ପିଲାମାନେ, ଆମେ ଆଜି ଚତୁର୍ଥ ଶ୍ରେଣୀ ସଂସ୍କୃତର ପ୍ରଥମ ପାଠ ପଢ଼ିବା। ବାଳଃ ବିଦ୍ୟାଳୟଂ ଗଚ୍ଛତି। ମୁଁ ପଢ଼ିବି, ମୋ ସାଙ୍ଗରେ ତୁମେମାନେ ବି ପଢ଼ିବ। କଃ ବିଦ୍ୟାଳୟଂ ଗଚ୍ଛତି। ବାଳାଃ ବିଦ୍ୟାଳୟଂ ଗଚ୍ଛନ୍ତି। କେ ବିଦ୍ୟାଳୟଂ ଗଚ୍ଛନ୍ତି। ଗଜଃ ଅରଣ୍ୟେ ଭ୍ରମତି। କଃ ଅରଣ୍ୟେ ଭ୍ରମତି। ଗଜାଃ ଅରଣ୍ୟେ ଭ୍ରମନ୍ତି। କେ ଅରଣ୍ୟେ ଭ୍ରମନ୍ତି। ମାର୍ଗେ କୃଷକଃ ଅସ୍ତି। ମାର୍ଗେ କଃ ଅସ୍ତି। ମାର୍ଗେ କୃଷକାଃ ସନ୍ତି। ମାର୍ଗେ କେ ସନ୍ତି। ଏଠି ଆମେ କ'ଣ ଜାଣିବା? ଏଠି ଆମର କ'ଣ ହେଉଛି? ଦେଖ, ଏଇଠି ଗୋଟିଏ ବାଳକ ଅଛି, ତେଣୁକରି କ'ଣ ହେଉଛି? ବାଳଃ ବିଦ୍ୟାଳୟଂ ଗଚ୍ଛନ୍ତି। ଏଇଠି ବହୁତ ଗୁଡ଼ିଏ ବାଳକ ଅଛନ୍ତି, ସେଥିପାଇଁ ହେଉଛି ବାଳାଃ ବିଦ୍ୟାଳୟଂ ଗଚ୍ଛନ୍ତି। ଏମିତି ଏଠି ଗୋଟିଏ ଗଜ ଅଛି, ତେଣୁକରି ଗଜଃ ଅରଣ୍ୟେ ଭ୍ରମତି। ଏଠି ବହୁତ ଗୁଡ଼ିଏ ଗଜ ଅଛନ୍ତି, ତେଣୁକରି କ'ଣ ହେଉଛି? ଗଜାଃ ଅରଣ୍ୟେ ଭ୍ରମନ୍ତି। ତେଣୁକରି କ'ଣ, ଯେତେବେଳେ ଗୋଟିଏ ରହୁଛି, ଏଠି ସେମିତି ଜଣେ କୃଷକ ଅଛନ୍ତି, ମାର୍ଗେ କୃଷକଃ ଅସ୍ତି। ଏଠି କ'ଣ ହେଉଛି? ବହୁ ଜଣେ କୃଷକ ଯାଉଛନ୍ତି ଚାଷ କରିବା ପାଇଁ, ତେଣୁକରି କ'ଣ ହେଉଛି? ମାର୍ଗେ କୃଷକାଃ ସନ୍ତି। ଏଇଠି ଦେଖ, ମୁଁ ତୁମ ପାଇଁ କ'ଣ କରିଛି, ଏଇଠି ସବୁ ଓଡ଼ିଆରେ ଅନୁବାଦ କରିକି ଲେଖିଛି ଓଡ଼ିଆରେ। ତୁମମାନେ ଏହାକୁ କ'ଣ କରିବ, ତୁମମାନଙ୍କ ଖାତାରେ ଲେଖିବ। ଏବଂ ମୁଁ ତୁମମାନଙ୍କୁ ଗୋଟିଏ ଘର ପାଠ ଦେଉଛି। ଏଠି କ'ଣ, ଏଇ ଯେଉଁ ଏକବଚନ ବହୁବଚନ ହେଉଛି, ତାକୁ ଆମେ କ'ଣ କରିବା, ବର୍ତ୍ତମାନ ଏଇ ଅନୁଶୀଳନକୁ କରିକି ମୋ ପାଖକୁ ପଠେଇବା। କୃଷକଃ କ୍ଷେତ୍ରମ୍ ଗଚ୍ଛତି କ'ଣ ହେବ ବହୁବଚନରେ? ଯେମିତି ଏଠି ସୁଧୀରଃ ଗ୍ରାମମ୍ ଗଚ୍ଛତି ହେଲା, ତାପରେ କ'ଣ ଦେଇଛି? ସୁଧୀରଃ ଗ୍ରାମମ୍ ଗଚ୍ଛତି। ଏଠି କ'ଣ ଲେଖିବା? କୃଷକଃ କ୍ଷେତ୍ରମ୍ ଗଚ୍ଛତି ଡ୍ୟାସ୍ କ୍ଷେତ୍ର ଗଚ୍ଛତି, ଏଠି କୃଷକ ଲେଖିବା। ଏମିତି ଏଠି ଗଜଃ ମାର୍ଗ ଚଳତି, ଏଠି କ'ଣ ହେବ? ଗଜଃ ମାର୍ଗ ଚଳତି। ଏଇଟାକୁ ଅଭ୍ୟାସ କରିବା। ବାଳକଃ ବହୁବଚନରେ ବାଳକାହା, ଏଠି ଗଜଃ ଗଜାହା, ଛାତ୍ରଃ ଛାତ୍ରାହା। ଏହାକୁ କ'ଣ କରିବ? ଖାତାରେ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋ ପାଖକୁ ପଠେଇବ। ମୋ ହ୍ୱାଟ୍ସଆପ୍ ନମ୍ବର 9658578590।